ସାଙ୍ଗମାନେ ଆପଣ ଯଦି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି କିମ୍ବା ଆଗକୁ ଡକ୍ୟୁମେଣ୍ଟ ରେଡ଼ି କରୁଛନ୍ତି ତାହେଲେ ପ୍ୟାନ୍ କାର୍ଡ଼ ମଧ୍ୟ ଆପ୍ଲାଏ କରିନିଅନ୍ତୁ। ତାହା ବି ସୁଭଦ୍ରା ଯୋଜନାରେ ଦରକାର ହେଉଛି। ତ ଏହି ଭିଡ଼ିଓ ମାଧ୍ୟମରେ ଆମେ ପ୍ୟାନ୍ କାର୍ଡ଼ର ଆପ୍ଲାଏ ପ୍ରୋସେସ୍ ଦେଖିନେବା। ତ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବାକୁ ହେଲେ ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯାଇକରି ସର୍ଚ୍ଚ କରିନେବେ ଇ ପ୍ୟାନ୍। ତ ଆମେ ଗୁଗଲକୁ ସାଧାରଣତଃ ଯାଇକି ଲେଖିଦେଉଛେ ଇ ପ୍ୟାନ୍ ଏବଂ ଇ ପ୍ୟାନ୍ ଲେଖି ସାଧାରଣ ଭାବେ କ୍ଲିକ୍ କରିନେବେ। ତ ଦେଖୁଥିବେ ଅଫିସିଆଲି ୱେବସାଇଟ୍ଟି ଓପନ୍ ହୋଇଯାଉଛି, ତାକୁ କ୍ଲିକ୍ କରିନେବା ଏବଂ ଦେଖିପାରୁଥିବେ ଏଇଭଳିଆ ଆସିଯାଉଛି ଅଫିସିଆଲି ୱେବସାଇଟ୍ଟି। ତ ଲେଖା ହେଇଛି ଇନଷ୍ଟାର୍ଟ ଇ ପ୍ୟାନ୍, ଏଇଠି କ୍ଲିକ୍ କରିନିଅନ୍ତୁ। ହେଲା ପରେ ଦେଖନ୍ତୁ ଆସିଯାଉଛି ଗେଟ୍ ନ୍ୟୁ ପ୍ୟାନ୍, ସେଠି କ୍ଲିକ୍ କରିନିଅନ୍ତୁ। ଏବଂ ଏଇଠି ଦେଖିପାରୁଥିବେ ଏଇଠି ଦେଇକି ଆପଣଙ୍କର ଆଧାର ନମ୍ବର ଦେଇଦିଅନ୍ତୁ। ମୁଁ ଆଧାର ନମ୍ବରଟି ଟାଇପ୍ କରିନେଉଛି। ତ ଆଧାର ନମ୍ବର ଟାଇପ୍ କଲା ପରେ ଆଇ କନଫର୍ମ ଦ୍ୟାଟ୍ ଉପରେ କ୍ଲିକ୍ କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନିଅନ୍ତୁ। ଏବେ ଦେଖିପାରୁଥିବେ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଯିବ ଆପଣଙ୍କ ମୋବାଇଲକୁ। ତ ସାଙ୍ଗମାନେ ଜାଣି ରଖନ୍ତୁ କି ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବାକୁ ହେଲେ ଆପଣଙ୍କ ମୋବାଇଲ୍ ନମ୍ବର ଆଧାର ସହିତ ଲିଙ୍କ୍ ହେବା ନିହାତି ଦରକାର। ଆଧାର ସହିତ ମୋବାଇଲ୍ ନମ୍ବର ଲିଙ୍କ୍ ନଥିଲେ ଆପଣଙ୍କ ପ୍ୟାନ୍ କାର୍ଡ଼ ଅଧାରେ ହିଁ ରହିଯିବ। ତ ମୋର ତ ଏଥିରେ ଲିଙ୍କ୍ ଅଛି। ଫାଇନାଲି ମୁଁ ଜେନେରେଟ୍ ଓଟିପିକୁ କ୍ଲିକ୍ କରିନେଉଛି। ଉପରେ କ୍ଲିକ୍ କରିନେବେ ଏବଂ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ତ ଟିକେ ଲୋଡ଼ିଂ ନେଉଛି, ନେଟୱାର୍କ ପ୍ରୋବ୍ଲେମ୍ ହେତୁ ଟିକେ ଆମେ ଅପେକ୍ଷା କରିନେବା। ତ ଟିକେ ଲୋଡ଼ିଂ ପରେ ତାପରେ ଆପଣଙ୍କର ଆଧାର କାର୍ଡ଼ ଯେଉଁ ଫଟୋ ଥିବ ଏଠି ଆସିଯିବ ଭାରି। ତ ଆପଣଙ୍କ ଟିକେ ଏଠି ଆଡ୍ରେସ୍ ଦେଖିଦେବେ ଠିକ୍ ଅଛି କି ନାହିଁ। ଯଦି ଏଠି ବି ଆପଣଙ୍କର ଇମେଲ୍ ଆଇ ଡ଼ି ଲିଙ୍କ୍ କରିବାକୁ ଚାହୁଁଛନ୍ତି ତ ଲିଙ୍କ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ଚାହୁଁନାହିଁ, ସେଥିପାଇଁ ଆଇ ଆକ୍ସେପ୍ଟ ଦ୍ୟାଟ୍ ଉପରେ କ୍ଲିକ୍ କରିନେଉଛି ଏବଂ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେଉଛି। ତାପରେ କଣ୍ଟିନ୍ୟୁ ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କରିନେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ ଆମର ପ୍ୟାନ୍ କାର୍ଡ଼ଟି ଆପ୍ଲାଏ ସକ୍ସେସଫୁଲ୍ ହୋଇଯାଇଛି। ଦେଖିପାରୁଥିବେ 4ଟି ଠିକ୍ ବଟନ୍ ମାରିଦେଇଛି। ତମ ପ୍ୟାନ୍ କାର୍ଡ଼ଟି ସକ୍ସେସଫୁଲ୍ ହୋଇଯାଇଛି ଆପ୍ଲାଏ ପାଇଁ। ତ ଏଠି ଯେଉଁ ନମ୍ବରଟି ଦେଇଛି ଆପଣ ଲେଖି ଦିଅନ୍ତୁ କିମ୍ବା ସ୍କ୍ରିନଶଟ୍ ମାରି ରଖନ୍ତୁ। ପରେ ଏହାକୁ ଦରକାର ହେବ ଟ୍ରାକ୍ କରିବାରେ। ଏ ଟ୍ରାକ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ କି ପ୍ୟାନ୍ କାର୍ଡ଼ଟି କେଉଁ ଯାକେ ସକ୍ସେସଫୁଲ୍ ହୋଇଛି। ତ ଆଶା କରେ କି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ହେଲ୍ପଫୁଲ୍ ମଧ୍ୟ ହୋଇଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ ସହ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ଏମିତି ସବୁବେଳେ ଆପଣମାନେ ଭଲ ପାଇବା ଦେଉଥିଲେ ଆମେ ନୂତନ ଭିଡ଼ିଓ ଆପଣ ପାଇଁ ନେଇ ଆସିବୁ। ତ ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।